ଲ୍ୟାଣ୍ଡରେ ଫକ୍ ଫକ୍ ହୋଇ ଡେଉଁଛି ଡୁପ୍ଲିକେଟ୍ ଓଲି, ହେଲେ ସମୁଦ୍ର ବେଳାଭୂମିରେ ଶୁଭୁଛି ସତ ଓଲିର କାନ୍ଦ। ଫଟୋ ସେସନର ଚମକ ଭିତରେ ମସ୍କୁଲ ଡୁପ୍ଲିକେଟ୍ ଓଲି, ହେଲେ ଶବ ପାଲଟି ଯାଇଛି ସତ ଓଲି। ଚାକଚକ୍ୟ ଓ ଜୟ ଜୟକାର ମଧ୍ୟରେ ମରଣ ପଞ୍ଝାରେ ଓଲି। ଏଇ ପ୍ରକାର ବ୍ୟବସ୍ଥା ଯଦି ଚାଲୁ ରହିଲା ତାହେଲେ ଆଗାମୀ ଦିନରେ ଏଇ ଯେଉଁ ଅଲି ଆପଣ କହୁଛନ୍ତି ତାହା ନିଶ୍ଚିତ ଭାବରେ ତାଙ୍କର ସଂଖ୍ୟା ଟୋଟାଲି ବିଲୁପ୍ତ ହୋଇଯିବ। ଏଥିରେ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବା ଦରକାର ରହିଛି। ଏ ଦୃଶ୍ୟା ହେଉଛି ପୁରୀ କୃଷ୍ଣ ପ୍ରସାଦର, ଏନ୍ତୁଡ଼ି ଶାଳ ପାଲଟିଛି ମୃତ୍ୟୁର କନ୍ତା ଘର। ଅଣ୍ଡାଦାନ ପୂର୍ବରୁ କୃଷ୍ଣ ପ୍ରସାଦ ବେଳାଭୂମିରେ କଇଁଚ ମଡ଼କ, ପ୍ରଶାନ୍ତ ମହାସାଗର ଆଣ୍ଟାର୍କଟିକ୍ ମହାସାଗରରୁ ଆସୁଥିବା ଅଲି ବ୍ରିଡ୍ଲେ ଏଠି ଅସୁରକ୍ଷିତ ପଡ଼ିଛି ମୃତଦେହ। ସୁରକ୍ଷା ପ୍ରଶାସନର ଚକା ତଳେ ଚାପି ହୋଇ ଓଲି ଏବେ ଶବ ପାଲଟି ଯାଇଛି ସମୁଦ୍ର ବେଳାଭୂମିରେ। ଆପଣମାନେ ମୋ ପଛପଟ ଦୃଶ୍ୟ ଦେଖିଲେ ଅନୁଭବ କରୁଥିବେ କି ବାସ୍ତବରେ ଯେଉଁ ଟ୍ରଲର କଇଁଚଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ପେଟ୍ରୋଲିଂ ପାଇଁ ନିୟୋଜିତ ହୋଇଛି ସିଏ କିନ୍ତୁ କୂଳରେ ବନ୍ଧା ହୋଇ ପଡ଼ିଛି, ଅର୍ଥାତ୍ ଲଙ୍ଗର ପକାଇ ମଧ୍ୟ ଦୀର୍ଘ ଦିନ ଧରି ଠିଆ ହେଉଛି। ଟ୍ରଲର ମାଡ଼ରେ ମୃତ୍ୟୁବରଣ କରୁଛନ୍ତି ଶହ ଶହ କଇଁଚ। ପ୍ରଜନନ ଋତୁ ଲାଗି କଇଁଚ ଉପକୂଳମୟ ହେଉଥିବା ବେଳେ ସମସ୍ତ କଟକଣାକୁ ଭେଦ କରିଛନ୍ତି ମାଛ ଧରା ଟ୍ରଲର। ସମୁଦ୍ର କୂଳରେ ବେଫିକର ଭାବରେ ଟ୍ରଲର ଧରି ମାଛ ମାରୁଛନ୍ତି ବାହାର ଜିଲ୍ଲା ଓ ରାଜ୍ୟର ମତ୍ସ୍ୟଜୀବୀ। ବାଲୁଗା ଡିଭିଜନ ସାତପଡ଼ା ରେଞ୍ଜର ଅରଖକୁଦ ରାମ ଭରତିଆ, ରାଜହଂସ ଓ ନୂଆପଡ଼ା ରେଞ୍ଜର ଖିରି ସାହି ବାଲିଅଁଳା, ପୋଖରୀକୁଦ ସାଣ୍ଡିଆ ଏବଂ ରମ୍ଭା ରେଞ୍ଜର ନବା, ପିଟି ଶାଳ ଓ ନଣନ୍ଦା ସମୁଦ୍ର ବେଳାଭୂମିରେ ପ୍ରତ୍ୟେକ ଦିନ କଇଁଚ ମରି ପଡ଼ୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କଇଁଚଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ପେଟ୍ରୋଲିଂ କରିବାକୁ ସାତପଡ଼ା, ନୂଆପଡ଼ା ଓ ରମ୍ଭା ରେଞ୍ଜକୁ ବାଲୁଗା ଡିଭିଜନ ପକ୍ଷରୁ ଯୋଗାଇ ଦିଆଯାଇଛି ଗୋଟିଏ ଟ୍ରଲର। ପାଳି କରି ତିନିଟି ରେଞ୍ଜର ଅଧିକାରୀ ଓ କର୍ମଚାରୀ ପେଟ୍ରୋଲିଂ କରିବାକୁ ରହିଛି ନିର୍ଦ୍ଦେଶ। ଟ୍ରଲର ତିନି ମାସ ହେବ ଆଖୁଆକୁଦା ମୁହାଣରେ ଲଙ୍ଗଳ ପକାଇ ଠିଆ ହୋଇ ରହିଛି ବନ ବିଭାଗର ଟ୍ରଲର। ବନ ବିଭାଗର ଢିଲାପଣ ଲାଗି ସମୁଦ୍ର କୂଳକୁ ଆସି ମାଛ ମାରୁଛି ମତ୍ସ୍ୟଜୀବୀ ଟ୍ରଲର, ଆଉ ଟ୍ରଲର ମାଡ଼ରେ ମୃତ୍ୟୁବରଣ କରୁଛନ୍ତି କଇଁଚ। ଏ ସୁରକ୍ଷା ପାଇଁ ଏଇମାନେ ନିୟୋଜିତ ହୋଇଛନ୍ତି, ଏ ଟ୍ରଲର ନିୟୋଜିତ ହୋଇଛି, ଇଏ ଯିବା କଥା ସମୁଦ୍ର ଭିତରେ ଯେଉଁ ମାଛ ମାରିବାକୁ ଆସୁଛନ୍ତି ଟ୍ରଲର, ତାଙ୍କୁ ନଜର ରଖିବା କଥା, ତାଙ୍କୁ ମନା କରିବା କଥା, କିନ୍ତୁ ଏମାନେ କରୁଛନ୍ତି ନା କରୁନାହାନ୍ତି? କାହିଁ ଏମାନେ ଯିବାଟା ଆମେ ଦେଖୁନା, ସେ ମାସକ ଥରେ ଦୁଇଥରେ ଯାଉଛି କି ନ ଯାଉଛି ଆମେ ବି ଜାଣିପାରୁନୁ। ନଚେତ କିନ୍ତୁ ମରୁଛନ୍ତି, ଶହ ଶହ କଇଁଚ କଇଁଚ ମରିକି ଆଉଛି ଏଇଟା ସାରା ଆଉଛି। ସେ କଇଁଚ ମଲେ କ'ଣ ହେଉଛି ଏଗୁଡ଼ା ସବୁ? ସେମାନେ କ'ଣ ପୋଛି, ମାନେ ଆସିବେ ପୋତି ଦେବେ, ନଚେତ ନାଇଁ ବେଣୁ ଜୁହାର ଆସିଲେ ଭାସିକିରି ଯିବ। ଏ କଛି ମାରୁଛ, ଏ ନଚଲେ ମାରୁଛୁ, ପେଟ୍ରୋଲ ସିଏ ଆଠ ଦିନ ଥରେ ଯାଉଛି, ନହେଲେ ତିନି ମାସ ହେଲେ ରହିବା ଏଟା ତା ମୁଁ ଦେଖି ଏଟା ମୁଁ ସବିନ୍ଦର ଫିସିଂ କରୁଛି, ତାଙ୍କେ ଟୋଟାଲ ମାସ ଖଣ୍ଡେ ଯାଇ ତିନି ମାସ ଭିତରେ। ହକି ଓଡ଼ିଶାର ପରିଚୟ, ଓଲି ବି ଓଡ଼ିଶାର ମୁକୁଟର କୋହିନୂର ହୀରା। ହକିର ଜୟ ଜୟକାର ବେଳେ ଓଲିର ବି ଜୟ ଜୟକାର ବି ଜରୁରୀ। ମୁଖାପିନ୍ଧା ଓଲିର ସାବାସୀ ମଧ୍ୟରେ ସତ ଓଲି କଥା ବୋଧେ ସରକାର ଭୁଲି ଯାଇଛନ୍ତି। କୃଷ୍ଣ ପ୍ରସାଦରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।